राशि मेष राशि कौन सी खास व्यक्ति कि प्रेरणा आपण को मिल पारे उन्नति पाई नुआ साधना पाइबे व्यवसाय सब किछि भल हेब घरे सुख शांति बजाय रहिबो छात्रों को परिश्रम रो फल उत्तम मध्य मिलिबो आर्थिक अनटन रो मध्य सम्मुखीन होई पारंती दूरर कार्य को करायत करि पारंती सेवा मनोभाव मध्य हेब कार्यर सफलता लाभ करिवे अधिक क्षमता पाई तार सदुपयोग करि पारंती अंशग्रहण करितिबा प्रतियोगिता रे विजयी हेबे प्रतिकार गोमाता को आज किसी खाद्य खावाई दिंतु एवं शिव मंदिर दर्शन करने सहित जगन्नाथ मंदिर दर्शन करूँ आपण जीवन जो समस्या जो दुख आसुची धीरे धीरे मध्य दूर हम एवं आज दिन मध्य बहुत भलरे कटिब। वृष राशि नीतिदिनिया जीवनशैली परिवर्तन आणिबे व्यापार रे पुराणा निवेश अर्थ फेरी पाइबे परिवार रे खुशि वृद्धि हेबो एवं शुभ कार्य को स्थगित रखिबे स्वाभिमान हेइ पारंती विद्यवान हेबे जशस्वी होइ पारंती विलास व्यसन मध्ये करि पारंती मात्र अष्टम चंद्र भोग हेउथिबारु सतर्क रहिबे एवं गाड़ी जानवान प्रति आज सतर्क रुहंतु प्रतिकार असहाय लोकंकु आज किछि टंका प्रदान करंतु एवं पंचमुखी हनुमान मंदिर दर्शन करने सहित देवदेव महादेव को मध्य दर्शन करूँ आपण जीवन जो समस्या जो दुख आसुची धीरे धीरे मध्य दूर हबो एवं आज दिन मध्य वृष राशि व्यक्ति मानंक पाई बहुत भलरे कटिबो दिनटी मध्य अत्यंत शुभदायक अटे। मिथुन राशि जमी देखा जाउची पुराणा बंधुक सहित भेट हेबो जे काम मन प्राण ढाई करेंगे तो हीरे सफलता पाइबे जीवनसाथी आपण को प्रशंसा करिपारंती पारिवारिक जीवन सुखमय रहब एवं मन प्रसन्न रहिब दिनटी मध्य सुखदायक हेब कार्यर सफलता लाभ करेंगे शुभ कार्य पाई वातावरण अनुकूल रही सुखाद्य भोजन मिलिबो आनंद उपभोग करि पारंती वाणिज्य कारोबार रे मध्य लाभदायक हेब एवं आज मध्य कौन सी क्षेत्र किसी शुभ खबर मध्य आपन को मिलि पारे प्रतिकार कोला कुकुर को आज बिस्कुट खाइबा पई दियंतु एवं शनि मंदिर दर्शन करिबा सहित जगन्नाथ मंदिर दर्शन करंतु आपन को जीवन जो समस्या जो दुख आसुची धीरे धीरे मध्य दूर हेब। कर्कट राशि ऑफिस रे आपण को अशांति अनुभव होई पारे निजर क्रोध उपरे नियंत्रण रखंतु छात्र माने लेखा पढ़ा रे अधिक समय देबे प्रतिशोध पुराण होई पारंती शत्रु को पराजित करी मानसिक शांति फेरी पाइबे सुखाद्य पाई खुशी होई पारंती सारा दिन कार्य व्यस्त रहिबे शुभ कार्य करणीय हेब एवं ऋण परिषद करि पारंती ता सहित आज मध्य कोनोसी क्षेत्र दूरस्थान को जाई पारंती प्रतिकार कोनोसी असहाय लोकंको किछि खाद्य सहित किछि टंका प्रदान करंतु एवं पंचमुखी हनुमान मंदिर दर्शन करिबा सहित गणेश भगवान को दर्शन करंतु आपणक जीवन जो समस्या जो दुख आसुची धीरे धीरे मध्य दूर हेब एवं आज दिन मध्य कर्कट राशि व्यक्ति मानक पाई भलरे कटिबो तीनोटी शुभ अटे। सिंह राशि अधूरा काम संपूर्ण होइजिबो जीवनसाथी आपण उपरे खुशी रहिबे संध्यारे बंधु मानक सहित साक्षात हेब जोति पई दिनोटी मध्य बहुत किछि भलरे जाई पारे ता सहित पठन लिखन मनोजोगी होई पारंती विभिन्न सूत्ररु हठात किछि अर्थ मिली पारे सुसंवाद पाई खुशी होई पारंती दाम्पत्य जीवन सुखप्रद हेब पुत्र सुख मध्य मिलिबो जितेन्द्रय मध्य हेबे एवं पराक्रम हेबे मध्य सहित शत्रुवन को मध्य विनाश करिबे प्रतिकार आज कोनसी असहाय लोकंकु किछि वस्त्र प्रदान करंतु एवं पंचमुखी हनुमान मंदिर दर्शन करिबा सहित राम मंदिर दर्शन करंतु आपणक जीवन जो समस्या जो दुख आसुची
ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। କନ୍ୟା ରାଶି, ଇଷ୍ଟଦେବଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। କୋର୍ଟ ସମ୍ବନ୍ଧୀୟ କାମରେ ବରିଷ୍ଠଙ୍କ ସାହାଯ୍ୟ ନେବେ। ବ୍ୟବସାୟରେ କିଛି ନୂଆ କରିବା ଲାଗି ଦିନଟି ବହୁତ ଭଲ ରହିବ ଏବଂ ଶ୍ରମ ମଧ୍ୟ ଆଜି ଆପଣଙ୍କର ସାର୍ଥକ ହେବ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ମଧ୍ୟ ଘଟିପାରେ। ଶତ୍ରୁ ନାଶ କରି ମନବାଂଛା ପୂରଣ କରିପାରନ୍ତି। ଐଶ୍ୱର୍ଯ୍ୟ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ତେଜିଆନ ହେବେ, ବାହୁରେ କିଛି ପୀଡ଼ା ଉପୁଜିପାରେ। ଯାନବାହନ ସୁଖ ମଧ୍ୟ ପ୍ରାପ୍ତ ହେବ ଏବଂ ପାରିବାରିକ ସୁଖ ମଧ୍ୟ ଭଲ ରହିବ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରିଣୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ଶୁଭ ଅଟେ। ତୁଳା ରାଶି, ଧାର୍ମିକ ଭାବନାରେ ଅଧିକ ସମୟ ବିତିବ। ଚାକିରିରେ ବୃତ୍ତିରେ କିଛି ପରିବର୍ତ୍ତନ ହୋଇପାରେ। ଜୀବନସାଥୀଙ୍କ ସହିତ ରାତ୍ରି ଭୋଜନ ପାଇଁ ଯୋଜନା କରିବେ ଏବଂ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ରହିବେ। ଶୁଭ କାର୍ଯ୍ୟ ପାଇଁ ବିଭିନ୍ନ ସ୍ତରରୁ ସହଯୋଗ ମିଳିବ। ଦେବ ଦର୍ଶନ ଲାଭର ମଧ୍ୟ ସୌଭାଗ୍ୟ ଅଛି। ଅଶାନ୍ତିର ଉପଶମ ହେବ। ସରକାରୀ ସ୍ତରରୁ ଲାଭ ଉଠାଇପାରନ୍ତି। ବିବାଦରେ ମଧ୍ୟ ଆଜି ବିଜୟ ହେବେ। ଶତ୍ରୁ ନାଶ ମଧ୍ୟ କରିବେ। ପ୍ରତିକାର, ଶିବ ମନ୍ଦିରରେ କଞ୍ଚା କ୍ଷୀର ଢାଳି ପାଦୁକା ପାନ କରନ୍ତୁ ଏବଂ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ଗଣେଶ ଭଗବାନଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ କଟିବ ଏବଂ ଦିନଟି ଶୁଭ ଅଟେ। ବିଛା ରାଶି, ମୁଣ୍ଡରେ ନୂଆ ନୂଆ ଚିନ୍ତା ଘୁରି ବୁଲିବ। ଆପଣ ପରିଶ୍ରମର ସଫଳ ନିଶ୍ଚିତ ଭାବେ। ବନ୍ଧୁ ସଂଖ୍ୟା ବୃଦ୍ଧି ହୋଇପାରେ। ନୂତନ ବା ପୁରାତନ ବନ୍ଧୁଙ୍କ ସହିତ ଆଜି ଭେଟ ହୋଇପାରେ। ଲୋଭଗ୍ରସ୍ତ ହୋଇପାରନ୍ତି। ଦେଖା ଦେଇଥିବା ଆକସ୍ମିକ ସମସ୍ୟାର ସମାଧାନ କରିବାରେ ପାରଙ୍ଗମ ହେବେ। ସ୍ୱାସ୍ଥ୍ୟକୁ ଜଗି ଚଳିବାକୁ ପଡ଼ିବ। ଶ୍ରେଷ୍ଠତା ପ୍ରାପ୍ତ ମଧ୍ୟ ହେବ। ତେଜିଆନ ହୋଇପାରନ୍ତି। ଜନବଲ୍ଲଭ ମଧ୍ୟ ହେବେ ଏବଂ ଖୁସିରେ ମଧ୍ୟ ଦିନଟି କଟିବ। ପିଲାମାନଙ୍କ ଗହଳରେ ଆଜି ବେଶ ହସ ଖୁସିରେ ମଧ୍ୟ କଟେଇବେ ଏବଂ ଦିନଟି ମଧ୍ୟ ଭଲରେ କଟିବ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ। ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଆଜି ମା ମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଅତ୍ୟନ୍ତ ଶୁଭଦାୟକ ଅଟେ। ଧନୁରାଶି, କମ୍ କଥା କୁହନ୍ତୁ, ଲୋକଙ୍କ ନଜରରେ ଆସିବେ। ଘରୋଇ କାମ ବିନା ବାଧାରେ ସମ୍ପୂର୍ଣ୍ଣ ହେବ। କୌଣସି କାମରେ ଅନ୍ୟମାନଙ୍କର ସାହାଯ୍ୟ ନିଶ୍ଚିତ ମିଳିବ। ସୁଖ ସମ୍ମାନ ଲାଭ କରିପାରନ୍ତି। ଭଲ ଆୟ ହେବ। ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ। ରୁଚିକର ଭୋଜନ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସ୍ୱାସ୍ଥ୍ୟ ଅତୁଟ ରହିବ। ଚିନ୍ତାଧାରା ଉନ୍ନତମାନର ହେବ ଏବଂ ପାରିବାରିକ ସୁଖ ମଧ୍ୟ ଭଲ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ପ୍ରତିକାର, କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ବସ୍ତ୍ର ପ୍ରଦାନ କରନ୍ତୁ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ସନ୍ତୋଷୀଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ମକର ରାଶି, ଆପଣଙ୍କୁ ଆନନ୍ଦଦାୟକ ଅନୁଭୂତି ମିଳିବ। ଖାସ କାମରେ ମଧ୍ୟ ଲାଭ ମିଳିପାରେ। ପାରିବାରିକ ଜୀବନ ସୁଖମୟ ହେବ। ଛାତ୍ରଙ୍କ ସାଙ୍ଗ ସହିତ ମିଳାମିଶା ପଡ଼ିବ ଏବଂ ଆଜି ମଧ୍ୟ ମିଳିଥିବା ସୁଯୋଗର ଉପଯୋଗ କରିବେ। କେହି ଆପଣଙ୍କୁ ପ୍ରତାରିତ କରିବାକୁ ଚେଷ୍ଟା କରିପାରନ୍ତି। ଅଯଥା ବିତର୍କରେ ଭାଗ ନ ନେଇ ଚୁପ୍ ରହିବା ଆପଣ ପାଇଁ ଭଲ ହେବ। ଖର୍ଚ୍ଚ ପରିଣାମ ବୃଦ୍ଧି ପାଇବ। ମଧୁର କଥାରେ ପରକୁ ଆପଣାର କରିବେ ଏବଂ ସାଙ୍ଗମାନଙ୍କ ଗହଳରେ ଦିନଟି ବେଶ ଭଲରେ କଟିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ।
ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ଦିନଟି ମଧ୍ୟ ଶୁଭ ଅଟେ। କୁମ୍ଭ ରାଶି ଆପଣଙ୍କର ଶକ୍ତିର ସ୍ତର ଭଲ ରହିବ। ସମାଜରେ ଉଚିତ ଆଦର ସମ୍ମାନ ପାଇବେ। ଜରୁରୀ କାମ ନିର୍ଦ୍ଧାରିତ ସମୟରେ ପୂରା ହୋଇଯିବ। ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି। ଅଧିକ ଜ୍ଞାନ ଅର୍ଜନ ପାଇଁ ଆଗ୍ରହୀ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ବିଭିନ୍ନ ସ୍ତରରୁ ଅର୍ଥ ପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି। ଉଦ୍ୟମ ପ୍ରଶଂସନୀୟ ହେବ। କରିତ କର୍ମା ମଧ୍ୟ ହେବେ ଏବଂ ଆଜି ମଧ୍ୟ ପିଲାମାନଙ୍କ ଗହଳରେ ସମୟ ବେଶ ଭଲରେ କାଟିବେ। ପାରିବାରିକ ସୁଖ ମଧ୍ୟ ମିଳିବ। ପ୍ରତିକାର କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମାଦକ ଦ୍ରବ୍ୟ ମଧ୍ୟ ଆଜି ସେବନ କରନ୍ତୁ ନାହିଁ। ତା ସହିତ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ଭଲରେ କଟିବ। ମୀନ ରାଶି ସାମାଜିକ ଜୀବନ ସବୁ ଦୃଷ୍ଟିରୁ ଭଲ ରହିବ। ନିଜକୁ ଠିକ୍ ପ୍ରମାଣିତ କରିବାରେ ସଫଳ ହେବେ। ପ୍ରିୟତମଙ୍କ ସହିତ ଭ୍ରମଣ ସୁଖ ମଧ୍ୟ ମିଳିବ। ତ୍ୟାଗପୁତ୍ର ମନୋବିତ୍ର ହୋଇପାରନ୍ତି। କାର୍ଯ୍ୟର ସଫଳତା ଲାଭ କରିବେ। ଶୁଭ ଖବର ପାଇ ଉତ୍ଫୁଲ୍ଲିତ ହେବେ। କର୍ମକ୍ଷେତ୍ରକୁ ଉଜ୍ଜ୍ୱଳମୟ କରିପାରନ୍ତି। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ କରଣୀୟ। ବିବାଦରେ ମଧ୍ୟ ବିଜୟୀ ହେବେ ଏବଂ ଆଜି ମଧ୍ୟ କୌଣସି କ୍ଷେତ୍ରରୁ କିଛି ଶୁଭ ଖବର ମଧ୍ୟ ପ୍ରାପ୍ତ ହୋଇପାରେ। ପ୍ରତିକାର ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ମଧ୍ୟ ବହୁତ ଭଲରେ କଟିବ।